ଆମ ଗାଁ କଥା କହୁଛି ଶୁଣନ୍ତୁ। ଆମ ଗାଁରେ କିଛି ବର୍ଷ ତଳେ ବିରି ସବୁ ଗଦା ହୁଏ। ଆମ ଖଳାରେ ବିଲରେ ସବୁ ଗଦା ହୁଏ। ଏବେ ଖଳାରେ ଗଦଉ ନାହାନ୍ତି, ଖଳାରେ ଗଦଉଛନ୍ତି କିନ୍ତୁ ଘର ପାଖରେ ଗଦଉ। ଆଗେ ସବୁ ବିଲରେ ଗଦା ହୁଏ। କ'ଣ ହେଲା ନା ବିରି ଚୋରି ହେଲା। ବିରି ଖଳାରୁ କିଏ ଉଠଉଛି ବୋଲି ରାତି 10ଟା ବେଳେ ଲୋକ ଜାଣିଲେ। ମୁଁ ନିଦ ମାଡ଼ି ଆସିଥାଏ ମୋତେ 11ଟା ହେଲା ବେଳକୁ, ସେତେବେଳେ ଲୋକ ବିଲ ଯାକ ଭର୍ତ୍ତି, ଟର୍ଚ୍ଚ ଖାଲି ବୁଲୁଛି। ମୁଁ କହିଲି କ'ଣ ହେଇଛି ନା ବିରି ଚୋରି କରିଥିଲା। ଚୋରକୁ ବିରି ଚୋରି ହେଉଥିଲା। ମୁଁ କିନ୍ତୁ ସମସ୍ତଙ୍କୁ ଯାଇ ପଚାରିଲି, 20 ଜଣ 30 ଜଣ ଯାଇ ପଚାରିଲି। କହିଲେ ହଁ ଭାଇ ବିରି ଚୋରି ହେଉଥିଲା, ଭାଇ ବିରି ଚୋରି ହେଉଥିଲା। ଆରେ ଚୋର କାହିଁ? ଚୋର ବି ତା ଭିତରେ ଖୋଜୁଛି, ଚୋର କାହିଁ